बादल बिना कुआडे जे गले बाबू जाई छंती जे जाई छंती ए जाय तांकर देखा नाही बुझी पारुनी से आसु नांदी काहे की उफ तांकु अपेक्षा करी करी मनीष दिगदार हो गलाणी चारु खबर कौन तुम देह भल अच्छी तो तुम गोड़ पेन कमिला ना हाँ पा टे कमी से आलर्जी कमिलानी ना सेमती अच्छी नहीं से भी टे कमिला ओहो चारु तुमर से अवस्था देखिकी ना मुते कष्ट एत कष्ट जे तुम्हें विश्वास करी परिबनी सेती की कष्ट तुमको भी है नथिबो कथा कौन ये कौन हठात आज मो रूम को आसी भारी दरद देखे मो जानिबारे बिना मतलब रे ये तो मत एमती सुखिला दरद आदौ देखा लोक नुहति जाहु अपा तुम्हें माने मो पाई एत्ते भावुच सेटा मो पाई बड़ कथा आउ कह अपा तुम्हें हठात मो रूम आड़े केमती चली आसल जी हाँ चारु कथा कौन कि आज माउसी आम समस्त रोसे करउसी मत कहले सुषमा गलु गलु चारु को टे डाक आणबू सेमती बिचारीटार देह भल ना टे गरम गरम खाईदब चल चारु आम जीबा आउसी जहाँ रांधि आज आम समस्ते मिसिकी खाइबा हाँ चारु मु ना तुमको गोटे कथा कह भूली जा तुम्हें जानी ना आज माउसी तुम एत प्रशंसा करते प्रशंसा करते तुम्हें भी विश्वास करउसी कहले आज चारु पूजा जहाँ कर देखला ना से जिते प्रशंसा कले जिते प्रशंसा कले से कम हम हाँ पूरा चारु माउसी एया कहले आसले आसले आम जीबा आस अपा जीबा जे हेले तमे बादल को घरे कोटे देखी चो कि नाई जे चारु हेले बादल घरे थिबे जीबे कुआडे जे अपा खराब भाबिबनी तमे जाओ किया पिया करो के जाने कहे कि मो मोटा भलो नहीं हे भगवान माउसी मते जेमिति भी हो चारु को डाक आने पठे ये महाशय कौन जीवन बोली कहले ओहो कौन जे एवं मुझे चारु गले सीना स्टोरीटा आग को बढ़ आटा हुतु हुतु हो चल चारु तमें सीना मना करुच हेले कथाटा जमा भी भल हबनी मौसी दिने नहीं काले नहीं केबे भी रोसे घर को जानती नहीं कि रोसे ही करती नहीं सी आज आम समस्त एत रोसे कर खास करी तुम कर तुम्हें जदि नजीब मौसी को खराब लगभनि मो कथा मान चारो मना करनी प्लीज हाँ तुम्हें ये कहले जिते बड़े मुझे मना करी केमती हाउ चलो आस आम जीबा आस चारो शीघ्र जीबा जाऊँ परा अपा हेले एथिरे एंती तर तर हबार कौन अच्छी नहीं माने कथा कौन कि चारु खाइबा गुड़ा थंडा हो जीव तो से कहती शीघ्र जीवापाई चलो आम जीवा कथा तो देले एबे पुणी कौन एत चिंता कर देखो परी मुझे कथा दे देली
କଥା କେତେ ଦୂର ରଖିବି ସେ କଥା ମୁଁ ନିଜେ ବି ଜାଣିନି। ଆପଣ ଏମିତି କ'ଣ କହୁଛନ୍ତି ବାଦଲ ବାବୁ? ମୁଁ କିଛି କହୁନି ପରି, ମୁଁ ଘରର ପରିସ୍ଥିତିକୁ ଦେଖିକି କହୁଛି, ତା ଛଡ଼ା ଚାରୁ ଆଉ ଏ ଘର ଲୋକଙ୍କ ମେଣ୍ଟାଲିଟିକୁ ଦେଖିକି କହୁଛି। ପରି, ଚାରୁ କୋଉଭଳିଆ ଝିଅ ତମେ କ'ଣ ଜାଣିନ ନା ମୁଁ ଜାଣିନି? ଆରେ ସେ ବହୁତ ବଡ଼ ଅଦ୍ଭୁତ ଝିଅ, ଲୋକ କଥାରେ ନାହିଁ, ଏଇ ନେ ଗଙ୍ଗା ତ ଏଇନେ ଗାଙ୍ଗି, ସେ ଭଲ ଅଛନ୍ତି ତ ପୁରା ଭଲ ଅଛନ୍ତି। ଆଉ ଯଦି ପାନରୁ ଟିକେ ଚୂନ କମିଗଲା ଡାଇରେକ୍ଟ କୁରୁକ୍ଷେତ୍ରରେ ପହଞ୍ଚେ, ମହାଭାରତ ଆରମ୍ଭ କରିଦେବେ। ଏଇଭଳିଆ ଟେମ୍ପରାମେଣ୍ଟର ଝିଅକୁ ନେଇ ମୁଁ ତୁମକୁ କୌଣସି କଥା ଦେବାକୁ ଚାହେଁନି ପରି। ଯଦି କୌଣସି ଦିନ ଘରେ ଗୋଟେ ଅପ୍ରୀତିକର ଘଟଣା ଘଟିଗଲା ମୁଁ କ'ଣ କରିବି, କେମିତି ବୁଝେଇବି କାହାକୁ? ଏ ଘର ଛାଡ଼ି ଯିବା ଛଡ଼ା ମୋ ପାଖରେ ଅନ୍ୟ କୌଣସି ଅପ୍ସନ୍ ନଥିବ। ଧୀରେ ଚାରୁ, ଧୀରେ ଚାଲ, ଧୀରେ। ଆଚ୍ଛା ଅପା, ତମେ ବାଦଲଙ୍କୁ ଖାଇବା ପାଇଁ ଡାକିଛ? ଦେଖ ମା, ସେ ଘରେ କେଉଁଠି ଅଛନ୍ତି ଦେଖାଯାଉନାହାନ୍ତି, ଯେତେବେଳେ ମୁଁ ତାଙ୍କୁ କେମିତି ଡାକିବି କହିଲ? ତମର ଯେଉଁ କଥା ନା ଚାରୁ, ମୁଁ ବି ଆଶ୍ଚର୍ଯ୍ୟ ହେଉଛି, ବାବୁ ଗଲେ କୁଆଡ଼େ? ଏଇଠୁ ଆସିଛୁ ବୋଲି କହି କୁଆଡ଼େ ଯେ ଉଭାନ ହେଇଗଲେ ମୁଁ କିଛି ବି ଜାଣିପାରୁନି। ହଉ ହେଲା, ସେ ବଳେ ବଳେ ଆସିବେନି, ଆଉ ଯଦି ନ ଆସନ୍ତି ମୁଁ ତାଙ୍କୁ ନିଜେ ଯାଇକି ଖୋଜି ଆଣିବି। ତମେ କାଇଁ ଏତେ ବ୍ୟସ୍ତ ହେଉଛ କହିଲ? ଚାଲ ଆମେ ଯିବା, ଚାଲ। ଏ ସୁଷମାଟା ଜମା ଭିଡ଼କୁ ନୁହଁ, ତାକୁ ମୁଁ କହିଲି ଧାଇଁକି ଯା, ଚାରୁ ଯେଉଁଠି ଥିଲେ ବି ତାକୁ ବସିବା ଜାଗାରୁ ଉଠେଇକି ଆଣ, ହେଲେ ଏ ସାଆନ୍ତାଣୀ ଯାଇଛନ୍ତି ଯେ ଯାଇଛନ୍ତି। ଏଠି ରାସଲୀଳା ସରିଗଲା ପରେ ଚାରୁ କ'ଣଟା ଦେଖିବ? ଚୋପା, ଚାରୁ ଯଦି ନଗଦା ନଗଦି ଆସି ଦେଖନ୍ତା ଏଠି କ'ଣ ସବୁ ଚାଲିଛି, ତାହେଲେ ତା ଛାତିରେ ଏମିତି ନିଆଁ ଲାଗନ୍ତା, ଏମିତି ନିଆଁ ଲାଗନ୍ତା ଯେ ସାତ ସାତଟା ଦମକଳ ଆସିଲେ ବି ସେ ନିଆଁକୁ କେବେ ହେଲେ ଲିଭେଇ ପାରିବନି। ହେଲେ ସିଏ ଆସିଲେ ତ? ବାଦଲ ବାବୁ, ମୁଁ ବୁଝିପାରୁନି ଆପଣ ମନ ଭିତରେ କ'ଣ ପାଇଁ ଏମିତି ଭୟ ରଖୁଛନ୍ତି ଯେ ଆମ ଘରେ ପୁଣି ଥରେ ଆଉ ଗୋଟିଏ ସେମିତି କିଛି ଅଡ଼ୁଆ ସିଚୁଏସନ୍ କ୍ରିଏଟ୍ ହେବ ବୋଲି। କଥାରେ ପରା ଅଛି ବାଦଲ ବାବୁ, ଆପେ ଠିକ୍ ଥିଲେ ଦୁନିଆ ଠିକ୍, ତାହେଲେ ଆମେ ସମସ୍ତେ ମିଶି ଯଦି ଚାରୁଙ୍କ ସହିତ ଭଲ ବିହେଭ୍ କରିପାରିବା ତାହେଲେ ଚାରୁ କ'ଣ ଏତେ ଅମଣିଷ ହେଇଛନ୍ତି ଯେ ସେ ଆମ ସହିତ କଳି ଝଗଡ଼ା କରିବେ? ମୁଁ ବୁଝିପାରୁନି ବାଦଲ ବାବୁ, ହଠାତ୍ ଆପଣଙ୍କର ଏମିତି କ'ଣ ହେଲା ଯେ ଆପଣ ଏମିତି ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି? ଏଇ ସାଙ୍ଗେ ସାଙ୍ଗେ ତ ଆପଣ ଏତେ ପଜିଟିଭ୍ କଥାବାର୍ତ୍ତା କରୁଥିଲେ, ହଠାତ୍ ପୁଣି ଆପଣଙ୍କର କ'ଣ ହେଲା ଯେ? ଓହୋ, ଏମାନେ କୁଆଡ଼େ ଯେ ଗଲେ? ଡ୍ରାମାଟା ଯେତେବେଳେ ଜୋରସୋର ଚାଲିଛି ସେତେବେଳେ ସିନା ଆସିକି ଦେଖିଲେ ହବ, ସବୁ ସରିଗଲା ପରେ ଆସିଲେ ପିଲାପ ହବ। ଧୀରେ ଚାଲ, ଧୀରେ ଚାରୁ, ଧୀରେ। ଓହୋ, ଆସିଗଲେ ଯାଅ, ଧୀରେ। ଆଲୋ ମା ଚାରୁ, ଆ ମା ଆ, ଖାସ ତୋରି ପାଇଁ ମୁଁ କେତେ କ'ଣ ରୋଷେଇ କରିଛି, ସମସ୍ତେ ଆସନ୍ତୁ ମିଶିକି ଖାଇବୁ ହେଲା। ଆ ଏଇଠି ବସ ବସ। ନାଇଁ ବାଦଲ ବାବୁ, ମୁଁ କିଛି ବି ଜାଣିନି, ଆପଣଙ୍କୁ ଆଜି ମୋତେ କଥା ଦେବାକୁ ପଡ଼ିବ। ଯେତେ ଯାହା ହେଇଗଲେ ବି ଆପଣ ଆଉ ଚାରୁ ଏ ଘର ଛାଡ଼ି ଯିବା କଥା ଆଉ କେବେ ବି କହିବେନି। ଖାଲି ସେତିକି ନୁହଁ ବାଦଲ ବାବୁ, ଆପଣଙ୍କୁ ମୋତେ ଆଉ ଗୋଟେ କଥା ବି ଦେବାକୁ ପଡ଼ିବ ଯେ ଆପଣ ଯେମିତି ବି ହଉ ଚାରୁଙ୍କୁ ବୁଝେଇ ସୁଝେଇ ଘରେ ରଖିବାକୁ ଚେଷ୍ଟା କରିବେ। ବୁଝିପାରୁନି ଭାଇ, ମୋ ସାଙ୍ଗରେ ଦିନକୁ ଦିନ ଏଭଳି ବ୍ୟବହାର କାହିଁକି କରୁଛି?
ଭାଇ ମୋ ଜାଣିବାରେ ମୁଁ ତ ତାକୁ କୋଉ କଥାରେ କେବେ ଅସମ୍ମାନ କରିନି, ସେ ତାହେଲେ କାହିଁକି? ଆକାଶ, ଦୟାକରି ତୁ ତୋ ସ୍ତ୍ରୀ ଭଳିଆ କଥାବାର୍ତ୍ତା କରିବା ବନ୍ଦ କର। ମୁଁ ଦେଖୁଛି ଆଜିକାଲି ତୁ ତୋ ଭାଷା କମ୍ ତୋ ସ୍ତ୍ରୀ ଭାଷା ଅଧିକ କହୁଛୁ। ଖାଲି ମୋ ସାଙ୍ଗରେ ନୁହେଁ ଭାଇ, ଆଜିକାଲି ପରୀଙ୍କ ସାଙ୍ଗରେ ବି ଭାରି ରୁଡ଼ଲି ବିହେଭ୍ କରୁଛି। ପରୀକୁ ଦେଖେ ଶୁଣେ କେତେ କଥା କହୁଛି, ପରୀ ତାଙ୍କର ଏମିତି କି କ୍ଷତି କରୁଛନ୍ତି ସେ କ'ଣ ଦେଖିପାରୁନାହାନ୍ତି? ସେ ପରୀ ଏ ଘର ପାଇଁ କେତେ କାମ କରୁଛନ୍ତି, ଏମିତିକି ନିଜ ଦେହ ପାଖକୁ ଅବହେଳା କରି ସେ ଅନ୍ୟ ସମସ୍ତଙ୍କ ସେବାରେ ଲାଗି ପଡ଼ୁଛନ୍ତି। ଯେତେବେଳେ ଦେଖିବ ଲୁଟଣୀ ପାରା ଭଳିଆ ଏ ଘର ପାଇଁ ସେ ଖଟି ଚାଲିଛନ୍ତି। ପରୀ ସିନା ମୁହଁ ଖୋଲି କିଛି ବି କହୁନାହାନ୍ତି, ତାଙ୍କୁ କିନ୍ତୁ ଏସବୁ ନିଶ୍ଚୟ ବହୁତ ବାଧୁଥିବ। ନାହିଁ ନାହିଁ, ସମୟ ସୁବିଧା ଦେଖେ ମୁଁ ଏଥିପାଇଁ ପରୀକୁ ନିଶ୍ଚୟ ସରି କହିଦେବି। ୟେସ୍, ଜାଣିଛ ତମକୁ କେବେ କୋଉ କଥାରେ ଗାଳି ଦେଲେ ମୋ ଆତ୍ମା ମୋ ବିବେକ ଦିନ ରାତି ମୋତେ ଏମିତି ଗାଳି ଦିଅନ୍ତି ଯେ ମୋ ବ୍ୟତିଗ୍ରସ୍ତ ହେଇ ପଡ଼େ। ମୋ ଗାଳି ଗାଳି ନୁହଁ ପରେ ସେଇଟା ମୋର ଭଲ ପାଇବା, ସେଇଟା ହିଁ ତୁମ ପ୍ରତି ମୋର ପ୍ରେମ। ଦେଖେ ପରୀ କୁଠି ଅଛନ୍ତି, ନିଅ ତମେ ଖାଇଦିଅ। ଚାରୁ ଅପା ମୋ ପାଇଁ ଖାଇବା ଆଣିଲ ଯେ, ମାଉସୀ ପୁରା କହିଲେ ସମସ୍ତେ ଆସିଲେ ମିଶିକି ଖାଇବୁ ବୋଲି। ତମେ କ'ଣ ବାଦଲଙ୍କୁ ଡାକିନ? ଚାରୁ ତମେ ଖାଇନିଅ, ବାଦଲ ଆସିଲେ ଖାଇବି। ନାଇଁ ମୁଁ ଏବେ ଖାଇବିନି, ବାଦଲ ଆସନ୍ତୁ। ମାଉସୀ, ଚାରୁ ତ ଏବେ ବାଦଲଙ୍କ କଥା ପଚାରୁଛନ୍ତି, ମୁଁ ତ କ'ଣ କହିବି? ରହିଥା, ଆମକୁ କିଛି ଗୋଟେ କରିବାକୁ ହବ। ଆଲୋମା ଚାରୁ, ତୋ ଦେହ ଭଲ ନାହିଁ, ଭୋକିଲା ରହିଲେ ଆହୁରି ଦେହ ଖରାପ ହୋଇଯିବ। ଖାଇଦେ ଖାଇଦେ। ନାଇଁ ମୁଁ ଏବେ ଖାଇବିନି, ବାଦଲ ଆସନ୍ତୁ। ସୁଷମା, ଭାରି ଗରମ ହେଉଛି, ଟିକେ ସ୍କ୍ରିନ୍ଟା ଖୋଲିଦେଲୁ। ଯା ଯା। ହଉ ମାଉସୀ।
ବାନ୍ଧବ ପ୍ଲିଜ୍ ପ୍ଲିଜ୍। ଓକେ ପରି, ମୁଁ ତୁମକୁ କଥା ଦେଉଛି, ଆମେ ଘର ଛାଡ଼ି କେବେ ବି ଯିବୁନି। ଥ୍ୟାଙ୍କ ୟୁ ବାଦଲ ବାବୁ, ଥ୍ୟାଙ୍କ ୟୁ ସୋ ମଚ୍। ତମେ ଜମା ଚିନ୍ତା କରୁନି, ମୁଁ କଥା ଦେଲି ମାନେ ନିଭେଇବାକୁ ଚେଷ୍ଟା କରିବି। ଓକେ ବାଦଲ, ଏସବୁ ଏଠି କ'ଣ ଚାଲିଛି? ଓ ଚାରୁ, ଆମେ ଏମିତି କଥା ହଉଥିଲୁ କଥା ହଉଥିଲୁ, କ'ଣ ହାତ ଧରାଧରି କି? ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ ଯାହା ମିନ୍ କରୁଛି ସେ କଥା ତମେ ଠିକ୍ ଭାବରେ ବୁଝିପାରୁଥିବ। ତମେ ମତେ କୁହ, ତମେ ଦିହେଁ ହାତ ଧରାଧରି ଏମିତି କ'ଣ କଥା ହଉଥିଲ? ଚାରୁ ରୁହ। ବାଦଲ, ମୁଁ ତମକୁ ପଚାରୁଛି, ତାଙ୍କୁ କହିଦିଅ ମଝିରେ ବସି ମୁହଁ ଜମା ବି ଖୋଲିବେନି। ମୁଁ ଯେତେବେଳେ ମୋ ସ୍ୱାମୀଙ୍କ ସାଙ୍ଗରେ କଥାବାର୍ତ୍ତା କରେ ସେତେବେଳେ ଆଉ ଅନ୍ୟ କେହି ଆମ କଥାରେ ଇଣ୍ଟରଫିୟର କରୁ ଏକଥା ମୁଁ ଆଦୌ ବରଦାସ୍ତ କରିପାରିବିନି। ବାଦଲ, ମୁଁ ତମକୁ ପଚାରୁଛି ପରା, ତମେ ଦୁଇ ଜଣ ଏମିତି କି କଥାବାର୍ତ୍ତା ହଉଥିଲ ଯେ ଯାହା ଫଳରେ ତମେ ଦୁଇ ଜଣ ଦୁଇ ଜଣଙ୍କ ହାତ ଧରିବାକୁ ପଡ଼ିଲା? କୁହ, ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ପରି, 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 ତମେ କୋଉଠି ଅଛ? ମା, ତୁ ପରିକୁ ଦେଖିଛୁ କି? କାଇଁ ନାହିଁ ତ। ତୁ ପରିକୁ କାହିଁକି ଖୋଜୁଛୁ ବାବା, କ'ଣ ହେଇଛି କି? ନାଇଁ, ସେମିତି କିଛି କଥା ନାହିଁ, ମୁଁ ଆକ୍ଚୁଆଲି ତାଙ୍କୁ ସରି କହିବି ବୋଲି ଖୋଜୁଥିଲି। ଇଏ ଚାରୁଙ୍କ ପାଇଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଇଥିଲି ତ କ୍ଷମା ମାଗିଲେ ତାଙ୍କ ମନ ହୁଏତ ଟିକେ ଭଲ ଲାଗିବ, ସେଇଥିପାଇଁ ଖୋଜୁଥିଲି। ହଁ ଠିକ୍ ଅଛି, ଯା, ତୁ ସେଇଆ କର। ବୁଝିଲୁ ନା ଆକାଶ, ମୋ ଯେ ଭାରି ଖୁସି, କାହିଁକି ନା ତୁ ମୋର ବୁଦ୍ଧିଆ ପୁଅ। ହଉ ଦେଖ, ସେ ଏଇଠି କୋଠି ଥିବ। ଦେଖ ଚାରୁ, ଆମେ ସେମିତି କିଛି ବି କଥା ହଉନଥିଲୁ କି ସେମିତି କିଛି ବି ଖରାପ କାମ କରୁନଥିଲୁ ଯେ ଆମେ ତାକୁ ଖରାପ ଅର୍ଥରେ ନବ। ବାଦଲ, ଯଦି ସେମିତି କିଛି ବି କଥା ନାହିଁ ତାହେଲେ ତମେ ମୋ ପ୍ରଶ୍ନର ଉତ୍ତର ଦଉନ କାହିଁକି? ତମେ ଦୁଇ ଜଣ ହାତ ଧରା ଧରି କୋଉ ବିଷୟରେ କଥା ହଉଥିଲ ମତେ କହୁନ କାହିଁକି? ଆରେ ପରି, ତମେ ଏଠି, ମୁଁ ତମକୁ ସାରା ଘର ଖୋଜି ବୁଲୁଛି, ତମେ ଏଠି କରୁଛ କ'ଣ? କିଛି ଗୋଟେ ନୂଆ ତାମସା ହେଇନି ତ? ତାମସା ତ ଏଠି ନିଶ୍ଚୟ ଚାଲୁଛି, ହେଲେ ଏଥର ତାମସା ମୁଁ କରୁ କରୁଛନ୍ତି ତମ ଗୁଣମଣି ସ୍ତ୍ରୀ। ଏଇ ଟିକେ ଆଗରୁ ମୋ ସ୍ୱାମୀଙ୍କ ହାତ ଧରି ସେ ପ୍ରେମାଳାପ କରୁଥିଲେ, ଆଉ ଏମିତି କାହିଁକି କରୁଥିଲେ ବୋଲି ମୁଁ ଯେତେ ପଚାରିଲେ ତାଙ୍କଠୁ ମୋ ପ୍ରଶ୍ନର ଉତ୍ତର ମିଳୁନି। ଅରେ, ଏସବୁ କ'ଣ ଶୁଣୁଛି? ଚାରୁ ଯାହା ପଚାରୁଛନ୍ତି ତମେ ତାଙ୍କ ପ୍ରଶ୍ନର ଉତ୍ତର କାହିଁକି ଦେଉନ? ଯେତିକି ତାମସା ଘରେ ଚାଲିଛି ସେତିକି କ'ଣ ଯଥେଷ୍ଟ ନୁହେଁ ଯେ
ତମେ ଏଠି ଗୋଟେ ନୂଆ ତମସା ଆରମ୍ଭ କରିଦେଇଛ। ତମେ କିଛି କହୁନ କାହିଁକି ପରି ତମେ ବାଦଲ ହାତ ଧରି କ'ଣ କଥାବାର୍ତ୍ତା କରୁଥିଲ? ଆକ୍ଚୁଆଲି ଆକାଶ, ଟ୍ରେକିଂରେ ଯିବା ପାଇଁ ମୁଁ ବାଦଲ ବାବୁଙ୍କଠୁ ପ୍ରମିସ୍ ନେଉଥିଲି। हाँ आकाश, एक्चुअली मुँ केबे तो भाभी के रखतीले जे हम पूरा फैमिली ट्रेकिंग रे जीवा बोले आ सेति पाए मु बादल बाबू को भी प्रॉमिस नथले जे जेमते सिया और चारु भी हम सहित आसंदो, किंतु बादल बाबू चमारु भी राजी नथले, किंतु मु बहुत बाध्य कला परे से राजी हे गले। आकाश आम सरप्राइज दवा प्लानिंग करूँ, तू बाध्य कल बोली पर सब कथा कहले गला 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 आम बार वर्ष तपस्या सुकुआपड़े गला पर एते चालाक चतुर झीजे कथाटा को चटकिना बुलेदेले। आकाश आकाश चारु एमती कहले बोली रागवाटा भूल हम बादल बाबू को चारु मने मने बहुत बेसी भल पाते ना ना ए विषय मत एमती किसी करा पड़ो जे चारु बादल बाबू को मुँह खोल कहे जे सी बहुत भल पाती से आम पर खुशी फेरी आसो।